ପିଲାମାନେ ଆମେ ଆଜି ଷ୍ଟାର୍ଟ କରିବା ତମର କ୍ଲାସ୍ 12 ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ସେ ଟପିକ୍ ନାଁ ହେଉଛି ତମର କଣ? ଅପ୍ଟିକ୍ସ। ତାର ମନରେ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଅପ୍ଟିକ୍ସ ଆମେ କାହାକୁ କହିବୁ? ଠିକ ହେଲା। ତ ଅପ୍ଟିକ୍ସ କାହାକୁ କହିବୁ ନା ଦ ଷ୍ଟଡି ଅଫ୍ ଲାଇଟ୍, ଦ ଷ୍ଟଡି ଅଫ୍ ଲାଇଟ୍ and its properties is called optics। ठीक है। ତ ଲାଇଟ୍ ଆଉ ତାର ପ୍ରପର୍ଟିଜ କୁ ଯଦି ଆମେ ପଢିବା ତାକୁ ଆମେ କହିବା କଣ? ଅପ୍ଟିକ୍ସ କହିବା। ଠିକ ହେଲା। ତାହେଲେ ଅପ୍ଟିକ୍ସ ତମର କେତେ ପ୍ରକାରର? ନା ଦି ପ୍ରକାର। ଗୋଟେ ହଉଛି ତମର ରେ ଅପ୍ଟିକ୍ସ, ଗୋଟେ ହଉଛି ତମର ୱେଭ ଅପ୍ଟିକ୍ସ। ତ ଆମେ ଜାଣିଛେ ଲାଇଟ୍ ପାର୍ଟିକଲର ଡୁଆଲ ନେଚର ଅଛି। ଗୋଟେ ହଉଛି ପାର୍ଟିକଲ ନେଚର, ଗୋଟେ ହଉଛି ପାର୍ଟିକଲ ନେଚର, ଗୋଟେ ହଉଛି ତମର ୱେଭ ନେଚର। ତାକୁ ଆମେ କହୁଛେ କଣ? ନା ଡୁଆଲ ନେଚର ଅଫ ଲାଇଟ୍ କହୁଛେ। ଠିକ ହେଲା। ତ ସେ କହିଲା ଯେତେବେଳେ ଏଇ ଯୋଉ ଫୋଟନ ଅଫ ପାର୍ଟିକିଲ, ଯେତେବେଳେ ଆମର ଏଇ ଯୋଉ ଫୋଟନ ଅଫ ପାର୍ଟିକିଲ ଟା ଗୋଟେ ରେକ୍ଟିଲିନିୟର ପାଥରେ ଟ୍ରାଭେଲ କରିବ, ତାକୁ କଣ ତମର କଣ? ରେକ୍ଟିଲିନିୟର ପାଥ। ଯେତେବେଳେ ଫୋଟନ ପାର୍ଟିକିଲ ବା ଲାଇଟ୍ ପାର୍ଟିକିଲ ଟା ରେକ୍ଟିଲିନିୟର ପାଥରେ ଟ୍ରାଭେଲ କରୁଛି, ତାକୁ ଆମେ କହୁଛେ କଣ? ରେ ଅପ୍ଟିକ୍ସ କହୁଛି। ସେ ରେ ଅପ୍ଟିକ୍ସ ରେ ଆମେ ପଢିବା କଣ? ନା ରେ ଅପ୍ଟିକ୍ସ ରେ ଆମେ ପଢିବା ରିଫ୍ଲେକ୍ସନ ବିଷୟରେ ପଢିବା, ଲାଇଟ୍ କେମିତି ରିଫ୍ଲେକ୍ସନ ହଉଛି। ସେକେଣ୍ଡ ପଢିବା ଆମେ ରିଫ୍ରାକ୍ସନ ବିଷୟରେ ପଢିବା। ठीक है ना। रिफ्रैक्शन विषय पढ़िबा। थर्ड केस कौचे अब्जॉर्प्शन विषय पढ़िबा। तो हमर जो रे ऑप्टिक्स अछि, रे ऑप्टिक्स चैप्टर रे हमें पढ़िबा रिफ्लेक्शन, रिफ्रैक्शन, देन पढ़िबा हमें अब्जॉर्प्शन पढ़िबा। देन सेकंड केस कहला तमर वेव ऑप्टिक्स। लाइट रो एरा पार्टिकल नेचर हमें जानिले, हां हमें रे ऑप्टिक्स विषय किछि किछि पढ़िबा, कारण सब पार्टिकल टा रेक्टिलिनियर पाथ रे ट्रैवल करूछि, तब रे ऑप्टिक्स कहूछि। तो लाइट रो जोटा वेव नेचर अछि, वेव नेचर माने कौन? ना जिते बेले पार्टिकल टा रेक्टिलिनियर पाथ रे न जाइकी से कौन करिवो ना वेव आकार रे ट्रैवल करिवो। ये जो फोटोन ऑफ पार्टिकल एचपी जो कहंती बा फोटोन ऑफ पार्टिकल कहंती, से कौन करिवो ना वेव आकार रे ट्रैवल करिवो, बा गोटे वेव पाथ रे लाइट टा ट्रैवल करिवो। ताकू ही कहंती कोन? वेव ऑप्टिक्स। ताले ए वेव ऑप्टिक्स हमें पढ़िबा कोन? ना वेव ऑप्टिक्स से पढ़िबा हमें इंटरफेरेंस पढ़िबा, इंटरफेरेंस पढ़िबा। सेकेंड कहला तमरा डिफ्रैक्शन पढ़िबा। थर्ड कहूची पोलराइजेशन। तो मन क्वेश्चन आसतो, ये जो तीनटा रे ऑप्टिक्स रे तीनटा टर्म पढ़ले, वेव ऑप्टिक्स रे तीनटा टर्म पढ़ले, चलो ये वर्ड रा एक्चुअली मीनिंग कोन, काम कोन? ठीक है ना। तार ना कामटा कोन एथरो जानिबा। ना रिफ्लेक्शन कहूची, सपोज एटा गोटे मीडियम अछि। ठीक है ना। एठी लाइट टा तो इंसिडेंट हैला आसी, तो से कौन करिवो ना किछि पोर्शन ऑफ लाइट कौन करिवो ना रिफ्लेक्शन हे छिवो। जो सरफेस टा अछि टच करूची, जोटा कि सरफेस टा कि एटा सपोज मीडियम 1 नियो, एटा भी ने मीडियम 2। तो मीडियम 1 और 2 दीटा को जे कनेक्ट करूची, एटा को कहंती सरफेस कहंती। सेही सरफेस रे कौन हुए ना जत्ते बडे लाइट टा इंसिडेंट हुए, किछि पोर्शन ऑफ लाइट कौन हुए रिफ्लेक्ट हेकि बाहर को जाए, ताले आपको हमें कहबा कोन? रिफ्लेक्शन। ठीक है। तो तापर कहला सेकेंड टर्म रिफ्रैक्शन। ना जिते बड़े लाइट टा इंसिडेंट हुए, से किसी पोर्शन कौन करे ना किसी पोर्शन या भीतर देके ट्रैवल करथे। जेतले या भीतर देके ट्रैवल करथे, से सीधा ट्रैवल न करिकी से टिके बंके हेके आसीथे। ମୁଁ ଜାଣିଛି ଏଇଟା କ୍ଲାସ୍ 9 10 ରେ ମଧ୍ୟ ପାଠ ପଢିଛେ। ଟିକେ ଏଇଟା ବଙ୍କେଇକି ଆସିଥାଏ। ବଙ୍କେଇକି ମାନେ ଯଦି ଆମେ ଏଇଠି ଗୋଟେ ନର୍ମାଲ ଡ୍ର କରୁଛେ ବା ପରପେଣ୍ଡିକୁଲାର ଲାଇନ ଡ୍ର କରୁଛେ, ସେ ଟୁୱାର୍ଡସ ଦ ନର୍ମାଲରେ ଟ୍ରାଭେଲ କରିଥାଏ। ମାନେ ଏମିତି ସିଧା ନ ଆସିକି ଟିକେ ବଙ୍କେଇକି ଟୁୱାର୍ଡସ ଦ ନର୍ମାଲ, ମାନେ ଏଇଟା ଲେଫ୍ଟ ସାଇଡକୁ ସେ ଟ୍ରାଭେଲ କରିବ। ତାକୁ କହନ୍ତି ଆମର କଣ? ରିଫ୍ରାକ୍ସନ କହିବେ। ଦେନ୍ କହିଲା ଏଇ ରିଫ୍ରାକ୍ସନ ହେଇସାରିଲା ପରେ ଏଠୁ କିଛି ଲାଇଟ୍ ମଧ୍ୟ କଣ ହବ? ରିଫ୍ରାକ୍ସନ ହେଇକି ବାହାରକୁ ଯିବ, କାରଣ ଏଠି ମିଡିୟମ ଚେଞ୍ଜ କରୁଛି।
ଦେନ୍ କଣ ଟର୍ମ କହିଲା ଆବଜର୍ପସନ। ଆବଜର୍ପସନ କହିଲା ସେ ଯୋଉ ରିଫ୍ରାକ୍ସନ ହେଲା ସମୟରେ ସେ ମଧ୍ୟ କିଛି ଲେଫ୍ଟ ଲାଇଟ୍ ଏଇ ଯୋଉ ମିଡିୟମ ୱାନ୍ ଟା କଣ କରେ ଆବଜର୍ବ କରିଦେଇଥାଏ ଲାଇଟ୍ ଟାକୁ, ଆବଜର୍ବ କରିଦେଇଥିବ। ତାକୁ କୁହାଯାଏ କଣ କଣ ଆବଜର୍ପସନ କୁହାଯାଏ। ଠିକ ହେଲା। ତ ନେକ୍ସଟ ଆମେ ପଢିବା ଏଇ ରିଫ୍ଲେକ୍ସନ ରିଫ୍ରାକ୍ସନ ଆବଜର୍ପସନ କେମିତି ହୁଏ। ଦେନ୍ ଆମେ ପଢିବା ଏଠି ଲାଇଟ୍ ତମର ଇନସିଡେଣ୍ଟ କେମିତି ହବ, ରିଫ୍ଲେକ୍ସନ କେମିତି ହବ, ରିଫ୍ରାକ୍ସନ କେମିତି ହବ, ମିଡିୟମ କଣ, ତମର ଆବଜର୍ପସନ କଣ, ୟା ବିଷୟରେ କିଛି କିଛି ପୋର୍ସନ ଆମେ ପୂର୍ବରୁ ପଢିଥିଲି। ଜଷ୍ଟ ତାକୁ ମୁଁ ଆଉଥରେ ବୁଝେଇ ଦଉଛି ବଡ ଫିଗର କରିକି। ସପୋଜ ତମର ଏଟା ମିଡିୟମ ଅଛି, ୟାକୁ ନବା ଆମେ ମିଡିୟମ ନବା। ଠିକ ଅଛି। ତ ଏଇଟା ଯୋଉ ସରାଉଣ୍ଡିଂ ମିଡିୟମଟା ଅଛି ଆକୁ ନଉଛେ ଆମେ କଣ ମିଡିୟମ ୱାନ୍ ନଉଛେ। ତ ସେ କହିଲା ଯେତେବେଳେ ମିଡିୟମ ୱାନ୍ when a light ray incident from medium 1 to medium 2 and incident on a point called point of incident. Some portion of light, some portion of light come back to same medium। ତାମାନେ ସେ କହିଲା ଯେତେବେଳେ ରେ ଅଫ ଲାଇଟ୍ ଟା ମିଡିୟମ ୱାନ୍ ରୁ ଇନସିଡେଣ୍ଟ ହେଇକି ଆସିଥାଏ, କୋଉଠି ଇନସିଡେଣ୍ଟ ହବ ନା ଏଇ ସରଫେସ ଉପରେ ଇନସିଡେଣ୍ଟ। ଏଇ ପଏଣ୍ଟ କୁ କୁହନ୍ତି ତମର ପଏଣ୍ଟ ଅଫ ଇନସିଡେନ୍ସ। ସପୋଜ ତାକୁ ନାମ ଦିଅ ତୁମର ପି। ସେ କଣ କରିବ ନା ମିଡିୟମ ୱାନ୍ ସେଇ ମିଡିୟମରେ ସେ ରେ ଅଫ ଲାଇଟ୍ ଟା ବ୍ୟାକ୍ କରିଯିବ। ତ ବ୍ୟାକ୍ କରିଯିବ, ବ୍ୟାକ୍ କରିଗଲେ ତମର ଏଠି ଗୋଟେ କ୍ରିଏଟ ହବ ଆଙ୍ଗେଲ ଅଫ ଇନସିଡେନ୍ସ with respect to normal। ଏକୁ କହନ୍ତି ଆଙ୍ଗେଲ ଅଫ ରିଫ୍ଲେକ୍ସନ with respect to normal। ଠିକ ହେଲା। ତ କିଛି ପୋର୍ସନ ରେ ଅଫ ଲାଇଟ୍ କୋଉଟା ଗଲା ନା ସେମ୍ ମିଡିୟମକୁ ବ୍ୟାକ୍ କରିଗଲା, ତାକୁ ତ ଆମେ କହିବା କଣ କଲ୍ଡ ରିଫ୍ଲେକ୍ସନ ଅଫ ଲାଇଟ୍। ରିଫ୍ଲେକ୍ସନ ଅଫ ଲାଇଟ୍। ଠିକ ହେଲା। ତାପରେ ନେକ୍ସଟ କହୁଛି କଣ ସେକେଣ୍ଡ ପଏଣ୍ଟ, ଏଇଟା ଫାର୍ଷ୍ଟ ପଏଣ୍ଟ ତମେ କଲେ। ସେକେଣ୍ଡ ପଏଣ୍ଟ କହୁଛି କିଛି ପୋର୍ସନ ଅଫ ଲାଇଟ୍ କଣ କଲା ମିଡିୟମ ଟୁ ଦେଇକି ପାସ୍ କରି ଗଲା। some portion of light some portion of light transmit from medium to, but the ray of light the ray of light move towards the normal move towards the normal in medium two। ସେ କହିଲା କିଛି ପୋର୍ସନ ଅଫ ଲାଇଟ୍ କଣ କଲା ଏଇ ଯୋଉ ମିଡିୟମ ଟୁ ରେ ନର୍ମାଲ ସିଧା ଯିବା କଥା ଆକ୍ଚୁଆଲି। ଠିକ ହେଲା। ସିଧା ନ ଯାଇକି ସେ କଣ କଲା ଟୁୱାର୍ଡସ ଦ ନର୍ମାଲ ରେ ଅଫ ଲାଇଟ୍ ଟା ଟିକେ ବଙ୍କା ହେଇକି ଟ୍ରାଭେଲ କଲା। ତାକୁ କଣ କହନ୍ତି ନା କଲ୍ଡ ରିଫ୍ରାକ୍ସନ। କଲ୍ଡ ରିଫ୍ରାକ୍ସନ ଅଫ ଲାଇଟ୍। ଦେନ୍ ତମର ଡିଫ୍ଲେକ୍ସନ ଗଲା, ରିଫ୍ରାକ୍ସନ ଗଲା, ଦେନ୍ କଣ ଅଛି ନା ଆବଜର୍ପସନ ଅଛି। ତ ଥାର୍ଡ ପଏଣ୍ଟ କହିଲା ଆବଜର୍ପସନ ରହିଲା। ତାହେଲେ ଆବଜର୍ପସନ ଆମେ କାହାକୁ କହିବା ନା ସମ୍ ପୋର୍ସନ ଅଫ ଲାଇଟ୍ ସମ୍ portion of light absorbed by absorbed by medium to called absorption।
ସେ କହିଲେ କିଛି ପୋର୍ସନ ଅଫ ଲାଇଟ୍ କଣ କଲା ରିଫ୍ଲେକ୍ସନ ହେଇଗଲା କିଛି ପୋର୍ସନ ଅଫ ଲାଇଟ୍ ରିଫ୍ରାକ୍ସନ ହେଇକି ଟ୍ରାଭେଲ କରିବ ଆଉ କିଛି ପୋର୍ସନ ଅଫ ଲାଇଟ୍ କୁ ଏଇ ଯୋଉ ମିଡିୟମ ଟୁ କଣ କରିବ ଏଇ ମିଡିୟମ ଟୁ କଣ କରିବ ଆବଜର୍ବ କରିଦବ ठीक है ना अपन ये absorption ठीक है ना